ନମସ୍କାର, ବାଲେଶ୍ୱର ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି, ବାଲେଶ୍ୱର ସହର ସଦଗୁଟା ଥାନା ଅଞ୍ଚଳରେ ଥିବା ସରକାରୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆଜି 80 ଜଣ ଛାତ୍ରଛାତ୍ରୀ ଉପସ୍ଥିତ ଥିବା ବେଳେ ମାତ୍ର 40 ଜଣ ଛାତ୍ରଛାତ୍ରୀଙ୍କ ପାଇଁ ଖାଦ୍ୟ ଆସିଥିବାରୁ ସମସ୍ତ ଛାତ୍ରଛାତ୍ରୀମାନେ ଖାଦ୍ୟ ନ ପାଇ ହତାଶ ହୋଇଥିଲେ। ପରବର୍ତ୍ତୀ ସମୟରେ ଖାଦ୍ୟ ଯୋଗାଣକାରୀ ସଂସ୍ଥା ଖାଦ୍ୟ ଆଣି ଯୋଗାଇଥିଲେ ମଧ୍ୟ କିଛି ଛାତ୍ରଛାତ୍ରୀ ଖାଦ୍ୟ ପାଇ ନ ପାରିଥିବା ବେଳେ ସେମାନଙ୍କୁ ହୋଟେଲରୁ ଖାଦ୍ୟ ଆଣି ଦିଆଯାଇଥିଲା। ମିଳିଥିବା ସୂଚନା ଅନୁଯାୟୀ ଗତକାଲି ଏହି ବିଦ୍ୟାଳୟକୁ ଯେତିକି ପରିମାଣର ଖାଦ୍ୟ ଆସିଥିଲା ସେହି ତୁଳନାରେ ଛାତ୍ରଛାତ୍ରୀମାନେ ଅନୁପସ୍ଥିତ ଥିବାରୁ ବଳକା ଖାଦ୍ୟକୁ ଅନ୍ୟତ୍ର ବଣ୍ଟନ କରାଯାଇଥିଲା। ଖାଦ୍ୟ ଯୋଗାଉଥିବା ସଂସ୍ଥାର କହିବା କଥା ଆସନ୍ତାକାଲି ଆନୁମାନିକ କେତେ ଛାତ୍ରଛାତ୍ରୀ ଉପସ୍ଥିତ ହେବେ ସେ ବାରମ୍ବାର ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଜଣାଇବା ପରେ ଖାଦ୍ୟ ଆସିଥାଏ। ମାତ୍ର ଆଜି ସକାଳ 8 ସମୟରେ ବିଦ୍ୟାଳୟ କର୍ତ୍ତୃପକ୍ଷ 180 ଜଣ ଛାତ୍ରଛାତ୍ରୀମାନଙ୍କୁ ଖାଦ୍ୟ ଯୋଗାଇବା ପାଇଁ କୁହାଯାଉଥିବା ବେଳେ ସଂସ୍ଥା ପକ୍ଷରୁ ସେତେବେଳକୁ ଖାଦ୍ୟ ନେଇ ଗାଡ଼ି ବାହାରି ଆସିଥିଲା, ଯାହାଫଳରେ ଖାଦ୍ୟ ଅଭାବ ପଡ଼ିଥିଲା। ବିଭିନ୍ନ ମ୍ୟୁନିସିପାଲିଟି 52 ସ୍କୁଲ ଆଉ ନୀଳଗିରି ଏନ୍ଏସ୍ର 8 ସ୍କୁଲକୁ ଦିଆହେଉଛି। ଆମ ଏନ୍ଜିଓର ନାମ ହେଲା ବାଗଡଙ୍ଗା ପଶ୍ଚିମଘରି ବିଶାଲକ୍ଷ୍ମୀ କ୍ଲବ। ମୁଁ ସେଥିରେ ଖାଦ୍ୟ ସତେଜ ଦେଖାହେଉଛି ଆଜ୍ଞା, ପୁଣି ତାହେଲେ ଖାଦ୍ୟ ଅଧିକ ମଧ୍ୟ ବଳୁଛି। ତାର କାରଣ ସଠିକ୍ ମାପ ଆମକୁ ଦେଉନାହାନ୍ତି, କେତେ ପିଲା ଷ୍ଟ୍ରେଙ୍ଗ ହବା କଥା ସେଇଟା ଦେଉନାହାନ୍ତି ବୋଲିକି ଅଭିଯୋଗ। ସେଟା ଆଗ ଦିନ ରୁଲ୍ଟା ଅଛି, ଏଗ୍ରିମେଣ୍ଟ କ୍ଲୋଜ୍ ନମ୍ବର କ୍ଲୋଜ୍ ନମ୍ବର ଅଛି, ଖାଦ୍ୟ ଯେବେ ଆସିବ ତା 2 ଆଗରୁ ସେମାନେ ଜଣେଇବେ। ଶୁଣନ୍ତୁ, 2 ଆଗରୁ ଜଣେଇବେ, ସେଇ ସିଷ୍ଟମଟା ଆମର ହେଇଯାଇଛି। ଯେହେତୁ ନେଟ୍ ଫେଟ୍ ସବୁ ହେଇଗଲାଣି, ତ ପ୍ରିଭିୟସ୍ ଡେରେ ସେମାନେ ଷ୍ଟ୍ରେଙ୍ଗଥ କେତେ ଜଣେଇବେ ଆପ୍ରୋକ୍ସିମେଟ୍ଲି ଜଣେଇବେ। ଆଚ୍ଛା, ସେ ଜାଣିବେ କେମିତି? ତାହେଲେ ଆପଣଙ୍କୁ ଆମେ ଜାଣିବା କେମିତି? ଆମର ରନ୍ଧା ସ୍କୁଲରେ ଧରନ୍ତୁ ଶନିବାର 9 ସୁଦ୍ଧା ପହଞ୍ଚିବା ଦରକାର। ଆଜି ଆପଣ ଶିଶୁ ଦିବସ 9 ସୁଦ୍ଧା ପହଞ୍ଚିବ, 9 ସୁଦ୍ଧା ପଡ଼ିବ ମାନେ ଘଣ୍ଟେ ଆପଣଙ୍କର ଦରକାର, ଟ୍ରାନ୍ସପୋର୍ଟ ଫ୍ରାନ୍ସପୋର୍ଟ ଯିବା ଆସିବା 2 ଘଣ୍ଟା ଦରକାର, ପ୍ରିପାରେସନ୍ ଦରକାର। ତା ମାନେ ଧରନ୍ତୁ ଆଜି ଦିନରେ 7 ସୁଦ୍ଧା ସରିଛି ରନ୍ଧା। ତ ଆପଣ ଯଦି କହିବେ 9 ବେଳେ 8 ବେଳେ ଜଣେଇବେ, ଆମେ ଜାଣିବା କେମିତି? ଆପଣ ଭଗବାନ ନୁହଁନ୍ତି, ଆମେ ଭଗବାନ ନୁହଁ। ତ ସେଇଥିପାଇଁ ଗଭର୍ଣ୍ଣମେଣ୍ଟର ନିୟମ ହେଉଛି, ତା ପୂର୍ବ ଦିନ ସେମାନେ ଜଣେଇବେ ଆପ୍ରୋକ୍ସିମେଟ୍ ଷ୍ଟ୍ରେଙ୍ଗ ୱିଥ୍ 5-10% ଏଭରେସନ୍ ହେଇପାରେ। ଆନୁମାନିକ ଧରନ୍ତୁ ଆପଣ ଷ୍ଟ୍ରେଙ୍ଗ ଦେଖିକି ଆପଣ ଦେଖିଲେ ଆମକୁ ଦେଖେଇଥିଲେ କମ୍, ଯେତିକି ଗତକାଲି ଦେଇଥିଲେ ତ ସେତିକିରେ ଆମେ ଗତକାଲି ଯେତିକି ନେଇଥିଲେ ତାପରେ ଆମର ବଳିଥିଲା। ଗତକାଲି ବଳିଲା ପରେ ଆମେ ହସ୍ପିଟାଲ ବଣ୍ଟା ହେଇଛି, ଆମେ ଏନ୍ଜିଓକୁ ଦେଇଦେଲୁ, ଅନ୍ୟ ଏନ୍ଜିଓ ସୁଖ ସବୁର ସାଥି ନା କ'ଣ ସେ ନେଇଗଲେ, ଏନ୍ଜିଓ ନେଇଗଲେ, ଟୋଲ୍ ଗେଟ୍ ଦେଲୁ, ଆହୁରି ବାଣ୍ଟିବୁଣ୍ଟି ଦେଲୁ। ଗତକାଲି ଯେହେତୁ ବଳିଲା 42% କାଲି ପିଲା ଆସିଛନ୍ତି ଅଣ୍ଡା ଦିନ, ତେଣୁ ଆମେ ଭାବିଲୁ ଅଣ୍ଡା ଦିନ ଯଦି ବୋଲି ଆଜି କମ୍ ହବ, ତେଣୁ ଆମେ 50% ଦେଇଛୁ। 50% ଆଜି ବେଶୀ ପିଲା ଆସିଛନ୍ତି, ସତେଜ ପଡ଼ୁଛି, ଆମେ କୋଉଠୁ ଆଣିବୁ? ଆମେ ଷ୍ଟ୍ରେଙ୍ଗ ଯେପର୍ଯ୍ୟନ୍ତ ନ କହିବେ ସେପର୍ଯ୍ୟନ୍ତ ହେଇପାରିବନି। ଏ ସମ୍ବନ୍ଧରେ କଲେକ୍ଟର ବାରମ୍ବାର ଡିଓଙ୍କୁ କହିଲେଣି ଏବଂ ଶିକ୍ଷକମାନେ ସେମାନେ ଜାଣିନି, ତାଙ୍କୁ ଜଣାଇନି, ତାଙ୍କର କିଛି ଭୁଲ ନୁହେଁ। ପିଲା ପ୍ରକୃତରେ ମୁଁ ଦେଖୁଛି ଆଜି ସତେଜ ଖାଇଥାନ୍ତି, ଏଟା ସମ୍ପୂର୍ଣ୍ଣ ସତ କଥା, ଆଜ୍ଞା ସତଜରେ ସତ। କିନ୍ତୁ ଗୋଟିଏ ଏହାର ଏକମାତ୍ର ଇଏ ଏଗ୍ରିମେଣ୍ଟ ଦେଖନ୍ତୁ, କଲେଜରେ ଦେଖନ୍ତୁ, ମାଗିକି ଲେଖା ହେଇଛି ଆଗ ଦିନ, ଆଗ ଦିନ ଯଦି ଦେଇଦେବେ ତାହେଲେ ସତେଜ ପଡ଼ିବ ନାହିଁ। ଏଇ ଯୋଉ ଖାଦ୍ୟ ଦେବାକୁ ଆସୁଛୁ ସେଇ ସମୟରେ ଲେଖିଦେବେ ନେକ୍ସଟ ଡେ ଆପ୍ରୋକ୍ସିମେଟ୍ ଷ୍ଟୁଡେଣ୍ଟ ଷ୍ଟ୍ରେଙ୍ଗ ସରିଲା କାମ ହେଲା। ମାନେ ନେକ୍ସଟ ଡେ ଧରେ ସପୋଜ 100 ଲେଖିଛନ୍ତି, 70 ହେଲା, ଲେଖିବେ ଷ୍ଟୁଡେଣ୍ଟ ପ୍ରେଜେଣ୍ଟ 70, 100 ମିଡ଼ିଅମ୍ ହିସାବରେ ରଖିତେ ପଡ଼ିବ। ସେଟା ମୁଁ ଦେଖିଲେ ଆପଣଙ୍କୁ ଜଣେଇ ପଡ଼ିବ, ମୁଁ ଦେଖିନି, ଆପଣ ଦେଖନ୍ତୁ ନେଟ୍ରେ ସବୁ ଅଛି, ଦେଖିଲେ ପରେ ଇଣ୍ଟରଭ୍ୟୁରେ ତ କହିବନି, ସବୁ ଅଛି। ଏବେ ଆପଣମାନଙ୍କୁ ଦେଖେଇଦେବି କଟକରେ କେମିତି ହେଉଛି, ପୁରୀରେ କେମିତି ହେଉଛି, ସବୁଆଡ଼େ ହେଇଛି। ତ ବାଲେଶ୍ୱରରେ ସେମାନେ ଜାଣିନାହାନ୍ତି, ନୂଆ ସିଷ୍ଟମଟା ଜାଣିନାହାନ୍ତି ଏବଂ ସେଇଟାକୁ ମଧ୍ୟ ଆଡମିନିଷ୍ଟ୍ରେସନ ତରଫରୁ ଡିଓଙ୍କ ତରଫରୁ ସେଟା ହେଇନାହିଁ। CRCC ଅଛନ୍ତି, BO ଅଛନ୍ତି, ABO ଅଛନ୍ତି, ଏତେ ସବୁ ଅଛନ୍ତି, ସେମାନେ କେହି ହେଇନି ଷ୍ଟିମ୍ଲାଇନ୍ ହେଇନି। ମିଟିଂ ବସି ଯେଉଁଦିନ ହେଇଯିବ ଶିକ୍ଷକଙ୍କୁ କୁହାଯିବ ଦେଖନ୍ତୁ ଏଇଟା ଏଗ୍ରିମେଣ୍ଟ, ଆମ ଫର୍ମାଟ ବି ଅଛି, କହିଦେବେ ସେଇଦିନ ତ ଅଭିଯୋଗ ପାଇବେନି। ଅବଶ୍ୟ ଡାଲମା ଯଥେଷ୍ଟ ପରିମାଣରେ ରହିଥିବା ବେଳେ ଭାତ ଅଭାବ ପଡ଼ିବାରୁ ପରବର୍ତ୍ତୀ ସମୟରେ ଖାଦ୍ୟ ଯୋଗାଣକାରୀ ସଂସ୍ଥା ପକ୍ଷରୁ କୌଣସି ପ୍ରକାର ମେକଅପ୍ କରାଯାଉଥିଲା। ଏହି ଘଟଣାକୁ ନେଇ ଖାଦ୍ୟ ଯୋଗାଣକାରୀ ସଂସ୍ଥା ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଉପରେ ଦୋଷାରୋପ କରୁଥିବା ବେଳେ ବିଦ୍ୟାଳୟ ପ୍ରଧାନ ଶିକ୍ଷକଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଏଠାରେ ଉଲ୍ଲେଖଯୋଗ୍ୟ ଯେ ସେରଗଡ଼ଠାରେ ଥିବା କେନ୍ଦ୍ରୀୟ ପାକଶାଳା ଯୋଜନାରେ ସହରରେ ଥିବା 52 ବିଦ୍ୟାଳୟ ସମେତ 4 କନ୍ୟାଶ୍ରମକୁ ମଧ୍ୟାହ୍ନ ଭୋଜନ ବାବଦ ଖାଦ୍ୟ ସାମଗ୍ରୀ ଯୋଗାଇ ଦିଆଯାଉଥିବା ଜଣାଯାଏ। ଆଜି ଶିଶୁ ଦିବସ ଅଛି, ମୁଁ ସ୍କୁଲକୁ ଆସିଥାଏ, ଆସିଲା ପରେ ଏଠି ଆଜି ଖାଦ୍ୟରେ ପିଲା ଷ୍ଟ୍ରେଙ୍ଗ ଦିଆଯାଇଥାଏ ଆପଣଙ୍କର 180 ଦିଆଯାଇଥାଏ, ସେ ହାଲି 30 ଖାଦ୍ୟ ଆମେ ଦେଇଛନ୍ତି, ଏପର୍ଯ୍ୟନ୍ତ ଖାଦ୍ୟ ମଧ୍ୟ ଦିଆଯାଉଛି। ସେ କହିଲେ ଏତିକି ଏତିକି ଚଳାଉ, ସେ ଚାଲିଛି, ତେଣୁ ଏକଥା କହିବା କଥା ହେଉଛି ଚୁଲା
ତାଙ୍କୁ ମୁଁ ଅନୁରୋଧ କରୁଛି ସେ କଥାକୁ ହସ୍ତକ୍ଷେପ କରନ୍ତୁ, ସେ ଆଗେ ଦେଖନ୍ତୁ, ତାପରେ ଏଠି ବିଶେଷ କରି 180 ପଢ଼ନ୍ତି, କନ୍ୟାଶ୍ରମ ଅଛି ଏଠି ପାଖରେ, ସେଠି ତ 60 ପାଠ ପଢ଼ନ୍ତି, ତାପରେ ଅଲଗା ଛୁଆ 40 ପିଲା ସ୍କୁଲ ଆସୁଛନ୍ତି, ଏତେ କମ୍ କରିଦିଅ 40-50 ଜଣ ଛୁଆକୁ ଗୋଟେ ବୁଲାର ଟିକେ ଟିକେ ଦିଆବା କେମିତି ସମ୍ଭବ ହବ, କେମିତି ହବ, ଗୋଟେ ଅଲଗା ଏମିତି ସୀମା ଥାଏ। ଠାକୁର ପାଇଁ ଖଟିକି ଖାଇବାର ବ୍ୟବସ୍ଥା ପୁରା ହେଇଯାଇଛି, ତେଣୁ ଆମ ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛି ସେ ଜିନିଷଟା ଟିକେ ବୁଝନ୍ତୁ ଯେ କେମିତି ଏଇଟାକୁ ଟିକେ ପିଲାଙ୍କର ସେ ନେବାଟା, ଆଉ ସେ ଚାହିଁଲେ ଏ ଜିନିଷଟାକୁ ଛୁଆମାନେ ବି ଟିକେ ପେଟ ପୁରା ଖାଇପାରିବେ। 100 ଗ୍ରାମ 150 ଗ୍ରାମ ଦିଆଯାଉ ସଫିସିଏଣ୍ଟ, 100 ଗ୍ରାମ ସେ ଖାଇପାରିବେନି, ସେଥିପାଇଁ ଭାତ କରିବ, କିନ୍ତୁ ଗୋଟେ 400 ଛୁଆର ଖାଦ୍ୟ ପାଖାପାଖି 3-4 ଥର ଆପଣ ଦେଖନ୍ତୁ, 3-4 ଥର ଗୋଟେ ପାଟିତୁଣ୍ଡ କଲେ ଏଠି ସମୁଦ୍ର ଭାଇମାନେ ସବୁ ଆସିଲେ 3-4 ଥର ଯାଇକି ସେ ଖାଦ୍ୟ ଆଣିଲେ, ଭାତ କରୁଥିଲେ ଆମେ ହୋଟେଲ ମାନଙ୍କୁ ଦେବା, ଏହିସବୁ ତ କାରଖାନା ଚାଲିଛି, କେମିତି କହିବାକୁ ଚାଲିବ କେମିତି। ଆପଣ ସବୁ ଟିଭିକୁ ଡାଇଟକୁ ଦେଇଛନ୍ତି 180 ସେ ସାର୍ ସେଟାକୁ ଦେଇଛନ୍ତି, ସମାଜକୁ ଦେଇଛନ୍ତି, ତାଙ୍କର ମେସେଜ ଏଟା ତ କାହା ମୌଖି କଥା ନାହିଁ, ସବୁ ମୋବାଇଲରେ ମେସେଜ ହେଉଛି, ଏଟା ବ୍ୟକ୍ତିଗତ କଥା କାହା ଚାଲିବ, ଲିଖିତ କମିଟି ଯିବନି, ସେ ବି ନିଜେ କହୁଛନ୍ତି 180 ସେ କହୁଛନ୍ତି ତାଙ୍କ କଥା, ଆମେ ଏଗ୍ରିମେଣ୍ଟ ହେଇଛି ଆମେ କାଲିକି ଜଣେଇଲେ ଆମେ କରିବା, ସେ କହିଲେ କାହିଁ କଟକ ଭୁବନେଶ୍ୱର ଠିକ୍ ହେଉଛି ବାଲେଶ୍ୱର କାହିଁ ହେବନି, ଏମାନେ କୁହନ୍ତୁ ଏମାନେ ଯେମିତି ଠିକ୍ ମତେ କୁହନ୍ତୁ ହିସାବରେ କମ୍ ଖାଆନ୍ତୁ, ତାହେଲେ ଯଦି କରିବେ ତାହେଲେ ଏଠି ଏମିତି ଖାଇତେ ପାରିବେ ନା ଖାଇତେ ପାରିବେନି। ଆଜ୍ଞା।